ମୁଁ ଘରର କାମ କରିପାରିବି। ମତେ ଏ କଥାରେ କହୁଛି ଭାତ ରାନ୍ଧି ଟିଫିନ ସଜାଡି ଥୋଇଛି ବେଗ ପାଖରେ ଥୁଆଇଛି ଏ ଖରା ସକାଶେ କରିପାରୁନି କାମ ହେଲା। ହେଇ ବି ସେ ମନା କରୁଛୁ କହୁଛୁ ଆଉ ଛାଇଦଳିଆ ଏଇ ଯୋଉ ଆଜି କଣ ଲୋଡ ଫୋଡ ହବ କି କାମ ହବ କୁଆଡେ ପଳେଇଲେ ମନା କରୁଛି କହୁଛି ବୋଉ ମୋ ଘିମିରି ମୋ ଝିଅ ସାରା ଫୁଟିବିଲେ ମୋର ରାତି ଇଚ୍ଛା ନାହିଁ ଯିବା ପାଇଁ ହବ ଯଦି କାଲି ଯିବି। ସିଏ ମନା କଲା ବା ସିଏ ଖରା ସକା ଶୁଣି ପକେଇକି କହିଲା ତାକୁ ପଚାରିଲା ଖରାର କାମ ନା ହଁ ଖରାରେ ଇଏ ଖରା କଥା ଯେମିତି କହିଦେଇଛି କହିଲା ମୁଁ ଯିବିନି କାମ କରିବାକୁ ସେ ଆଧାର କାର୍ଡ ନେଇ ପଇସା ନାହିଁ ମୁଁ କହିଲି ଯୋଉ ମୁଁ 100 ଟଙ୍କା ପଠଉଛି ଆସ ନହେଲେ ହେଲା ମତେ କହିଲେ ଇଏ ଦଉଛି ମୋବାଇଲ ନମ୍ବର ଦଉଛି ପଇସା ପଠେଇବ କାଇଁ କୁଆଡେ ଗଲେ ନାଇଁ ସେ ଆଜି ଯିବନି ଜଣା ପଡୁଛି ହେଲା। କାଲି ବୋଧେ ସେ ପିଲାଟାକୁ କହିଛି ଯୋଉ ପିଲାଟା ଯିବ ସେ ଆଜି ରାଜି ହଉନି। ଶୁଣ ମୁଁ ଗୋଟେ କଥା କହୁଛି ଏମିତି କଣ କାମ ଟାଇମରେ ଏମିତି କଲେ ମାଲିକ ରଖିବେନି ଯେ ଚିନ୍ତା କଲ ତମେ ଦିନେ କରିବ ଆଉ ଦିନେ ନାହିଁ କିଏ ରଖିବ